ସାଙ୍ଗମାନେ ଏମିତିକା ଲୋକକୁ କଣ କରିବା କଥା? ଏଇଠାରେ ଜଣେ ଲୋକ ତାର ଅନ୍ଧ ସାଙ୍ଗକୁ ଘରକୁ ନେଇ ଆସୁଛି ଆଉ ତାର ସ୍ତ୍ରୀକୁ କହୁଛି ଏ ତାର ଆଖି ଅପରେସନ କରିବା ପାଇଁ ଆସିଛି ଆଉ ଇଏ ପୁଣି ଆମ ସହିତ କିଛି ଦିନ ରହିବ। ସାଙ୍ଗମାନେ ଆପଣ ମାନଙ୍କର ନିଶ୍ଚୟ ଅନ୍ଧ ଉପରେ ଦୟା ଆସୁଥିବ, କିନ୍ତୁ ସତ କଥା ଜାଣିଲେ ଆପଣ ମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଲୋକ ତାର ଅନ୍ଧ ସାଙ୍ଗକୁ କହୁଛି ଯଦି କିଛି କାମ ପଡେ ଭାବିକୁ ନିଶ୍ଚୟ କହିବୁ। ଏହା କହି ସେଇ ଲୋକ ଅଫିସକୁ ଚାଲିଗଲା। ଏହାପରେ ଏହି ଅନ୍ଧ ଲୋକ ବାଥରୁମ ଯିବା ପାଇଁ ଏହି ମହିଳାକୁ ଡାକୁଛି। ଏହି ମହିଳା ଅନ୍ଧ ଲୋକଟିର ହାତକୁ ଧରି ବାଥରୁମକୁ ନେଇ ଯାଉଛି, କିନ୍ତୁ ଏହି ଅନ୍ଧ ଲୋକ ଖରାପ ଜାଗାରେ ଟଚ୍ କରୁଛି, କିନ୍ତୁ ଏହି ମହିଳା ଅନ୍ଧ ଭାବେ ଇଗ୍ନୋର କରିଦେଉଛି। ଯେତେବେଳେ ଏହି ପିଲା ବାଥରୁମକୁ ଯାଉଛି ତାର ମୋବାଇଲ କ୍ୟାମେରା ଅନ୍ କରିଦେଉଛି, ସେଇଠାରେ ମୋବାଇଲଟିକୁ ଲୁଚାଇ ଦଉଛି। ଏହାପରେ ଏହି ଅନ୍ଧ ଲୋକଟି ଏହି ମହିଳା ସହିତ ବହୁତ ଖରାପ ବ୍ୟବହାର କରୁଛି ଆଉ କହୁଛି ତୁ ମୋ କଥା ନ ମାନିଲେ ମୁଁ ତୋର ଭିଡିଓ ଭାଇରାଲ କରିଦେବି। ଏହାପରେ ଯାହା ହେଲା ଆପଣ ମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଜାଣିବା ପୂର୍ବରୁ ଭିଡିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏସବୁ ଦେଖି ମହିଳାଟି କାନ୍ଦିବା ପାଇଁ ଲାଗିଲା। ସେହି ସମୟରେ ସେହି ମହିଳାର ସ୍ୱାମୀ ଘରକୁ ପଳେଇ ଆସୁଛି। ଆଖି ଅପରେସନ ତ ସରିଯାଇଛି, ତାହେଲେ ଅନ୍ଧ ହୋଇ ନାଟକ କଣ ପାଇଁ କରୁଛୁ? ଆଉ ସେହି ସମୟରେ ତାର ସ୍ତ୍ରୀ ତାକୁ ସବୁ ସତ କହିଦଉଛି। ତାପରେ ଧକ୍କା ମାରି ଧୋକାବାଜ ଲୋକକୁ